ये गुंची मୂଷାଟା ଥଣ୍ଡାରେ ତା ଦେହଟା ବହୁତ ଖରାପ ହେଇଯାଇଛି ତେଣୁ ତା ଦେହ ଗରମ କରିବା ପାଇଁ ଆମେ ତାକୁ ଗୋଟେ ଗାମୁଛାରେ ଘୋଡ଼େଇକି ରଖୁଛୁ। କାହିଁକି କିଛି ସମୟ ରଖିଲା ପରେ ହୁଏତ ତା ଦେହଟା ଗରମ ହେଇଯିବ ଏବଂ ସେ ସୁସ୍ଥ ହେଇଯିବ। ସେଥିପାଇଁ ରଖୁଛୁ ଭଲ କ'ଣ ହେଉଛି। ହଁ ଚାହିଁଲାଣି ପୁରା। ଗାମୁଛାରେ କିଛି ସମୟ ରଖିଲା ପରେ ତା ଦେହ ଟିକେ ଗରମ ହେଲା ତାକୁ ଭଲ ଲାଗୁଛି। ସେ ବାରବାର ଗାମୁଛା ବାହାରି ଯାଉଛୁ ତେଣୁ ପୁଣି ତାକୁ ଗାମୁଛା ରଖିବାକୁ ପଡ଼ୁଛୁ। ଯାହା ହଉ ମୂଷାଟି ସୁସ୍ଥ ହେଇଯାଉଛି ନାଇଁ ବଞ୍ଚିଯିବ ବୋଧେ ଅଲରେଡ଼ି ଫାଇନ୍ ତେଣୁ ଛାଡ଼ିଦେବା। ହଁ ଭାଇ ଏ ବି ଟ୍ରେନ୍ ଆଉ ତାକୁ କେୟାର କରିହେବନି। ଚାଲ ବାସ୍ ବର୍ତ୍ତମାନ ମୂଷା ପୁରା ପୁରା ଠିକ୍ ହେଇଯାଇଛି। ଏବେ ତାକୁ ନେଇ ଛାଡ଼ିଦେବା। ଚାଲ ଆଉ ଟିକେ ରଖିଥାନ୍ତେ ନା କ'ଣ ଗୋଡ଼ କାତରେ ହେଇଯାଉଛି। ନା ସିଏ ଆଉ ଜାଗା ରହିବନି ସେ ଗଛ ରହିଲେ ଠିକ୍ ହେଇଯିବ। କହିବେ ହଁ ଛାଡ଼ ନା ଆମ ହେଇନି ମ ଆଉ ଚିଲି ମାରୁଛୁ ଜେର ନେଇଯିବା। ଦେଖା ଏପଟେ ଆଉ କେଉଁଠି ଛାଡ଼ିବ।